ନମସ୍କାର ଓଡ଼ିଶା, ସମସ୍ତଙ୍କୁ ସୁପ୍ରଭାତ। ଆଜି ପବିତ୍ର ଉତ୍କଳ ଦିବସ। ଆଜି ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମସ୍ତ ଚାଷୀ କୂଳ ପ୍ରତି ଗୋଟିଏ ବଡ଼ ସହାୟତା ରାଶି ପ୍ରଦାନ କରାଯାଇଛି। ଆଜିଠୁ ମିଳିବ କାଳିଆର କିସ୍ତି। ତ କ'ଣ ରହିଛି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମିଳିବ କାଳିଆ କିସ୍ତି। ଉତ୍କଳ ଦିବସରେ କ୍ଷୁଦ୍ର, ନାମ ମାତ୍ର ଓ ଭୂମିହୀନ ଚାଷୀଙ୍କୁ କାଳିଆ କିସ୍ତି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଏଭଳି 43 ଲକ୍ଷ ଚାଷୀଙ୍କୁ ସରକାର ଚଳିତ ବର୍ଷ ଖରିଫ ଚାଷ ବାବଦକୁ କାଳିଆ ଅର୍ଥରାଶି ପ୍ରଦାନ କରାଯିବ। ଝାରସୁଗୁଡ଼ାରେ ବିଧାନସଭା ଆସନ ପାଇଁ ଉପନିର୍ବାଚନ ଘୋଷଣା ହୋଇସାରିଥିବା ହେତୁ ସମ୍ପୃକ୍ତ ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ 29ଟି ଜିଲ୍ଲାରେ କାଳିଆ କିସ୍ତି ବଣ୍ଟନ କରାଯିବ। ସେହିଭଳି ରାଜ୍ୟରେ 14 ଲକ୍ଷ ଭୂମିହୀନ ଶ୍ରମିକ ଓ କୃଷି ଆନୁଷଙ୍ଗିକ ଚାଷୀମାନଙ୍କୁ ମଧ୍ୟ ସରକାର କାଳିଆ ଯୋଜନାରେ ସାମିଲ କରିଛନ୍ତି। କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀମାନଙ୍କୁ ଖରିଫ ଓ ରବି ଚାଷ ପାଇଁ ଦୁଇଟି ପର୍ଯ୍ୟାୟରେ ସମୁଦାୟ 4000 ଟଙ୍କା ମିଳୁଥିଲା ବେଳେ କୁକୁଡ଼ା, ମତ୍ସ୍ୟ ଭଳି କୃଷି ଆନୁଷଙ୍ଗିକ ଚାଷୀଙ୍କୁ ବର୍ଷରେ ବିଭିନ୍ନ ପର୍ଯ୍ୟାୟରେ 12,500 ଟଙ୍କା ପ୍ରଦାନ କରାଯାଉଛି। ଜୀବିକା ନିର୍ବାହ ଓ ଆର୍ଥିକ ପ୍ରଗତି ନିମନ୍ତେ କାଳିଆ ଯୋଜନା ଅଧୀନରେ ସମ୍ପୃକ୍ତ ଅର୍ଥରାଶି ପ୍ରଦାନ କରାଯାଉଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲା ସ୍ତରରେ କୃଷକମାନଙ୍କର ବ୍ୟାଙ୍କ ଖାତା ସକ୍ରିୟ ରହିଛି। ଏହି ଖାତାକୁ ସିଧାସଳଖ ଭାବେ ଟଙ୍କା ପଇଠ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେଇ ମିନିଟ୍ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଚାଲିଯିବ। ସେଭଳି ରାଜ୍ୟର 70 ଭାଗ କାଳିଆ ହିତାଧିକାରୀଙ୍କ ସମବାୟ ବ୍ୟାଙ୍କରେ ଖାତା ଖୋଲାଯାଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହେବାକୁ ଥିବା କାଳିଆ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ 10 ଜଣ କାଳିଆ ହିତାଧିକାରୀ ମଧ୍ୟ ସାମିଲ ହେବେ। ତ ଏ ଥିଲା ଆଜିର ନ୍ୟୁଜ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।